ଦେଖନ୍ତୁ ପାଟଣା ତହସିଲ ଅଞ୍ଚଳରେ ବ୍ୟାପକ ଭାବରେ ବାଲି ବେଆଇନ ଭାବରେ ହଲୁଟ ହେଉଛି, ଚାଲାଣ ହେଉଛି। ତାର ପ୍ରତିବାଦରେ ଆଜି ଆମେ ପାଟଣା ତହସିଲ ଆଗରେ ଗଣଧାରଣା ଦେଇଥିଲୁ ଏବଂ ଆମେ ତହସିଲଦାରଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କଲୁ। ଏ ଚୋରା ବାଲି ଚାଲାଣକୁ ତୁରନ୍ତ ସରକାର ବନ୍ଦ କରନ୍ତୁ, କାରଣ ବେଆଇନ ଭାବରେ ବିନା ଲିଜ୍ ଏରିଆରୁ ପୁରା ବାଲିଘାଟରୁ ପୁରା ବାଲି ଚୋରା ଚାଲାଣ ହେଉଛି। ବାଲି ମାଫିଆମାନେ ଦିନ ଦୁଇ ପରେ ବଡ଼ ବଡ଼ ହାୱା ସାହାଯ୍ୟରେ ଏବଂ ଟ୍ରାକ୍ଟର ସାହାଯ୍ୟରେ ମେସିନ୍ ଲୋଡ଼୍ କରିକି ବାଲି ଚୋରା ଚାଲାଣ ହେଉଛି। ଏକୁ ବନ୍ଦ କରିବା ଦାବି ନେଇକି ଆମେ ଆଜି ଏ ଆନ୍ଦୋଳନ କରିଛୁ। ଏବଂ ଦ୍ୱିତୀୟରେ ଯେଉଁମାନେ ଲିଜ୍ ହୋଲ୍ଡର ବାଲିଘାଟବାଲା ସେମାନେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଓ ରାଜ୍ୟ ଲଘୁ ଖଣିଜ ଦ୍ରବ୍ୟ ଆଇନକୁ ଉଲ୍ଲଂଘନ କରିକି ସେମାନେ ବାଲି ପୁରା ଚାଲାଣ କରୁଛନ୍ତି, ଯାହାଦ୍ୱାରା କି ବହୁତ ଅସୁବିଧା ହେଉଛି। ଯେଉଁଟାକି ଦିନ ସକାଳ 7ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାଲି ଉତ୍ତୋଳନ କରିବା କଥା, କିନ୍ତୁ ଏଠି ବାଲି ଯେଉଁ ପଟାଦାରମାନେ ଦିନ ରାତି 24 ଘଣ୍ଟା ମେସିନ୍ ସାହାଯ୍ୟରେ ହେଭି ଭେହିକିଲ୍ ଦ୍ୱାରା ବାଲି ଲୋଡ଼୍ କରିକି ବାଲି ଚାଲାଣ କରୁଛନ୍ତି ରାଜ୍ୟ ଏବଂ ରାଜ୍ୟ ବାହାରକୁ, ଯେଉଁଟାକି ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଆଇନକୁ ଉଲ୍ଲଂଘନ କରୁଛି। ଆମେ ଆଜି ଏ ବାବଦରେ ମଧ୍ୟ ତହସିଲଦାରଙ୍କୁ ଅବଗତ କରାଇଲୁ ଏବଂ ଆମେ ତାଙ୍କୁ ମଧ୍ୟ ଚରମ ବାଣୀ ଶୁଣାଇଛୁ, ଯଦି ଏହା ତୁରନ୍ତ ବନ୍ଦ କରାନଯାଏ ତାହେଲେ ଆଗାମୀ ଦିନରେ ବିଜେପି ତରଫରୁ ବ୍ୟାପକ ଭାବରେ ଆନ୍ଦୋଳନ କରାଯିବ। ଏହାଦ୍ୱାରା ଏଇ ଯେଉଁ ଚୋରା ବାଲି ଚାଲାଣ ହେଉଛି ଆମର ପାଟଣା ତହସିଲ ଅଞ୍ଚଳରେ ବାର୍ଷିକ ଆନୁମାନିକ 100 କୋଟି ଟଙ୍କା ରାଜ୍ୟ ସରକାର ରାଜସ୍ୱ ହରାଉଛନ୍ତି। ଏ ବିଷୟରେ ମଧ୍ୟ ଆମେ ତହସିଲଦାରଙ୍କୁ ଅବଗତ କରାଇଲୁ, ଯଦି ଏହା ତୁରନ୍ତ ଏକୁ ବନ୍ଦ କରାନଯାଏ ଚୋରା ବାଲି ଚାଲାଣକୁ ତାହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ। ବିଚାର କରନ୍ତୁ ଆପଣମାନେ, ଆଜି ଏଇ ଯେଉଁ ଟେମ୍ପରାରୀ ପର୍ଗି ମୁଖିଆ ତାଙ୍କ ମାଧ୍ୟମରେ ଆପଣମାନେ ଯେଉଁ କାମ କରୁଛନ୍ତି, ଏ କେଉଁଝର ପାଟଣା ତହସିଲ ଅଫିସ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ନଦୀ ସୁରକ୍ଷା ସମିତି ତରଫରୁ ଆଜି ଏଠି ଗଣଧାରଣା ଦିଆଯାଇଛି। ଏ ଗଣଧାରଣା କାହିଁକି ଦିଆହେଇଛି ନା, ପାଟଣା ଅଞ୍ଚଳରେ ଯେଉଁ ବୈତରଣୀ ନଦୀ ଏଠି ପ୍ରବାହିତ ହେଉଛି, ଚିରସ୍ରୋତା ବୈତରଣୀ, ବୈତରଣୀ ନଦୀ କୂଳରୁ ବିନା ନିଲାମରେ ଯେଉଁ ବାଲିଘାଟ ଅଛି, ସେ ବାଲିଘାଟରୁ ଦିନ ଦ୍ୱିପରେ ମେସିନ ସାହାଯ୍ୟରେ ବାଲି ମାଫିଆମାନେ ବଡ଼ ବଡ଼ ହାୱା ଗାଡ଼ି ଟ୍ରାକ୍ଟରରେ ଡେଲି 100 ଟ୍ରାକ୍ଟରରେ ବାଲି ଚୋରା ଚାଲାଣ ହେଉଛି। ସେ ବାଲି ଚୋରା ଚାଲାଣକୁ ଏଠିକାର ପ୍ରଶାସନ ପୋଲିସ ନିରବ ଦ୍ରଷ୍ଟା ସାଜିଛି ଏବଂ କୁମ୍ଭକର୍ଣ୍ଣ ନିଦ୍ରାରେ ଏଠି ପୋଲିସ ଏବଂ ପ୍ରଶାସନ ଶୋଇଛି। ଆଜି ବାଲି ମାଫିଆମାନେ ଏଠି ହଲୁଟ କରିକି ତାଣ୍ଡବ ଲୀଳା ଚଲେଇଛନ୍ତି, ମୁଣ୍ଡରାଜ ଚଲେଇଛନ୍ତି। ଏହାର ପ୍ରତିବାଦରେ ଆଜି ଏଠି ଆମର ଏ ଗଣଧାରଣା।